ନମସ୍କାର ସମସ୍ତଙ୍କୁ। ଆଜି ସ୍ୱାମୀଙ୍କ କିଚେନ୍ ମ୍ୟାଜିକ୍ରେ ଆମ ଘରର ସ୍ପେଶାଲ ମଟନ୍ ବ୍ଲଗ୍ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମା ବି ଭୁଲନ୍ତୁ। ଆଜି ଏ ଛୁଟିରେ ଥିଲେ ବୋଲି କହିଲେ, ଆଜିର ରୋଷେଇଟା ମୁଁ କରିବି। ମୁଁ ତ ଜାଣିଗଲି, ଆଜି ରୋଷେଇ ଘର ପୁରା ସତ୍ୟାନାଶ। ଆପଣମାନେ ତ ଜାଣିଛନ୍ତି, ପୁଅ ପିଲାମାନେ ରୋଷେଇ କଲେ ସେ ରୋଷେଇ ଘରର ଅବସ୍ଥା କ'ଣ ହୁଏ। ସେଥିପାଇଁ ମୁଁ ତାଙ୍କ ପାଖାପାଖି ରହି ତାଙ୍କୁ ଜଗୁଥିଲି। ନହେଲେ ସିଏ ଆଇଁଷ ସାଧା ସବୁ ଏକାଠି କରିଦେବେ। କିନ୍ତୁ ସେ ମୋତେ ବାରମ୍ବାର କହୁଥିଲେ, ତୁ ଏଠୁ ପଳା, ନହେଲେ ମୋ ତରକାରୀ ଭଲ ଲାଗିବନି। କିନ୍ତୁ ସେ ଯେମିତି ତରକାରୀ କରୁଥିଲେ, ଆପଣମାନେ ନିଜେ ବି ଜାଣିବେନି ତରକାରୀ କୋଉଠୁ ଆରମ୍ଭ ହେଲା ଆଉ କୋଉଠୁ ଶେଷ ହେଲା। ତାଙ୍କୁ ଯେତେ ଜଗିଲେ କ'ଣ ହବ? ସେ ରୋଷେଇ ଘରର ସତ୍ୟାନାଶ କରିବେ ମାନେ କରିବେ। ପୁଣି ତରକାରୀ ବି କ'ଣ ହବ ତାହା ଠିକ୍ ନାହିଁ। କେତେବେଳେ ମଝିରେ ଧନିଆ ପତ୍ର ପଡ଼ିଯାଉଛି, ପୁଣି ମସଲା କଷା ହେଇସାରିଲା ପୁଣି ଟମାଟୋ ପଡ଼ୁଛି। ସେଥିରେ ପୁଣି ଆମେ ଦି ଜଣ ମଝିରେ ମଝିରେ ଝଗଡ଼ା ଲାଗିଯାଉଛୁ, ଏଠା କାହିଁ ଆଇଁଷ ହେଲା, ସେଇଠା କାହିଁ ଆଇଁଷ ହେଲା। ସେ ପୁଣି ମୋ ଦୋଷ ଦେଇ ଦଉଛନ୍ତି, ନା ତୋରି ପାଇଁ ଏମିତି ହେଉଛି। ପୁଣି ତରକାରୀ ଫୁଟି ସାରିଲା ପରେ ଆଳୁ ପଡ଼ିବ। ଏମିତି କାହା ଘରେ ରୋଷେଇଆ ଅଛନ୍ତି, ମୋତେ ଟିକେ କମେଣ୍ଟ କରିବେ ତ। ତାହା ଯେମିତି କରିକି ଆଜିର ତରକାରୀ ସେ ପୁରା ରେଡ଼ି କରିଦେଲେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦେବେ। ଧନ୍ୟବାଦ।